ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗରିକା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆପଣମାନଙ୍କ ପଟେ ପାଗ କେମିତି ଅଛି ଏବେ? ଆମର ତ ପ୍ରବଳ ବର୍ଷା ହେଉଛି ଆଉ ବର୍ଷାରେ ଆମର ସ୍କୁଲରେ ଡ୍ୟୁଟି ପଡ଼ିଛି। ତେଣୁ ଆମେ ଆସିକି ସ୍କୁଲରେ ବସିଥିଲୁ। ଦେଖନ୍ତୁ, ବର୍ଷା ହେଇଛି। ବର୍ଷା ହେଲା ପରେ ବର୍ଷା ଟିକେ ଛାଡ଼ିଛି ଏବେ। କେତେ ବିଦ୍ୟାଳୟର ଅବସ୍ଥା କେମିତି, ପୁରା ବର୍ଷାରେ ଏତେ ପାଣି ଜମି ଯାଉଛି। ଡ୍ରେନେଜ୍ ସିଷ୍ଟମ୍ ନାହିଁ, ତେଣୁ ବହୁତ ଅସୁବିଧା ହେଉଛି ଟିକେ ବିଦ୍ୟାଳୟରେ। ଯେହେତୁ ପିଲାମାନେ ଆଜି ଆସିନାହାନ୍ତି, ମୋ ପୁଅ ଆସିଛି ମୋ ସହିତ ସ୍କୁଲକୁ ଆଉ ତାକୁ ଭାରି ମଜା ଲାଗୁଛି। ସେଠି ସେ ବସି ପାଣି ଗୋଟେ ବାଡ଼ି ଧରି ପାଣିରେ ଚଲେଇଛି ଆଉ ତାକୁ ମନା କଲେ ବି ଟିକେ ଶୁଣୁନି। ହଁ, ସେପଟେ ଆମ ସାର୍ କହୁଛନ୍ତି, ଆଉ ଗୋଟେ ଡଙ୍ଗା ନେଇ ଆସ, ଡଙ୍ଗା ନେଇ ଆସିଲେ କାତ ମାରି ମାରି ଯିବ ସେପଟକୁ। ସେ କହୁଛି, ନାଇଁ, କାଲି ଆସିବି, କାଲି ପୁଣି ଡ୍ୟୁଟି ଅଛି, ଆସିଲେ ମୁଁ ଡଙ୍ଗା ଭସେଇବି। ତାକୁ ମଜା ଲାଗୁଛି, ଶୁଣୁନି। ଆମର 10ଟା ବେଳୁ ଆସିଥିଲୁ, ଏବେ 4ଟା ହେଇଗଲାଣି। ବର୍ଷା ଯେହେତୁ ଟିକେ ଛାଡ଼ିଛି, ଆମେ ବର୍ଷାକୁ ଅପେକ୍ଷା କରିକି ବସିଥିଲୁ। 4ଟା ପରେ ହେଇଗଲାଣି, 4:30 ପାଖାପାଖି ହେଲାଣି ଏବେ। ଆମେ ବର୍ତ୍ତମାନ ଯିବା ପାଇଁ ବାହାରିଛୁ। ମୁଁ ତାକୁ ଡାକୁଛି, ପୁଅ, ପଳେଇ ଆସେ, ପଳେଇ ଆସେ। ସେ କହୁଛି, ଆଉ ଟିକେ, ଆଉ ଟିକେ ମାମା, ଆଉ ଟିକେ ରହିଯାଅ। ଏମିତି କହିକି ସେ 10-15 ମିନିଟ୍ ସେଠି ଟିକେ ଖେଳିଲା। ଡଙ୍ଗାଟେ ପକେଇଦେଲେ ତାପରେ ଆମେ ସେ ବାହାରିକି ଆସିଲୁ ଆଉ। କାତ ମାରି ମାରିକି ପଳେଇବ। ଆପଣମାନଙ୍କ ପଟେ କେମିତି କ'ଣ ଅଛି ପାଗ, ବର୍ଷା କେମିତି ଅଛି, ଟିକେ ଜଣେଇବେ। କାଲି କାଗଜ ଟଙ୍କା କରିଦେଲେ ଏଇଠି ଦେଖନ୍ତୁ, ସେ ବସେଇବ କେତେ ପୁଅ। ଏନ୍ଜୟ କରୁଛି। ଛୋଟ ପିଲାମାନେ ନା, ପାଣି ଦେଖିଲେ ଭାରି ଖୁସି ହେଇଯାନ୍ତି। ଯେତେବେଳେ ସ୍କୁଲରେ ମଧ୍ୟ ପାଣି ହେଇଥାଏ, ଆମ ପିଲାମାନେ ମଧ୍ୟ ଯେତେ ମନା କଲେ ବି ସେ ପାଣି ଉପରେ ହିଁ ଡେଇଁ ଡେଇଁ ଯାଆନ୍ତି।